ପଢୁଛି It take place almost 500 years ago. ପାଠ ସାଙ୍ଗରେ ତ ମୁଣ୍ଡ ନାହିଁ ଖାଲି ମୋବାଇଲ ଧରିକି ଥନ ଥନ ହଉଛି ଭାର ଟିଭି କାଢୁଛୁ ମୋ ଆଗରେ ସମୁଦି ସମୁଦୁଣି सुख भी थीला दुख भी थीला सबु तो थीला जीवने खाली एका तो नथिला तुमे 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 सब थीला लुह भी थीला सब तो थीला जीवने खाली एका तो नथिला तुमे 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 ବସ ସମୁଦ୍ରୀ ଆସ ବସ କଥା କଣ କି ସମୁଦ୍ରୀ ଏ ଲୋକଟା ଟିକେ ପ୍ରକୃତି ଛଡାଟା ତ ଆଙ୍କ କଥା କିଛି ଧରିବନି ନାଇଁ ମୋ ସମୁଦୁଣି କମେଡି ଏପିସୋଡରେ ସବୁ ଚାଲୁ ଏଇଠି ସମୁଦ୍ରୀ ଏଗୁଡାକ ଆଣିବା କଣ ଦରକାର ଥିଲା କହିଲ ଆମେ ବାବା ସ୍ୱାଭିମାନୀ ଲୋକ କାହାର ନଉନା କି କାହାର ଦଉନ ଆଉ ନ ଆଣିଥିଲେ ବି ହେଇଥାନ୍ତା ନାଇଁ ମୋ ସମୁଦି ଏଇଟା କଣ ମୁଁ ଆଉ କାହା ପାଇଁ ଆଣିଛି କେବଳ ମୋ ଜ୍ୱାଇଁ ପାଇଁ ଆଣିଛି ଖାଇଯା ବିକିରିଆ ତ ବୁନିରେ 14 ପଇସାରେ ଖାଇନୁ ପୁଅ ଜିନିଷକୁ ବି ଖାଇ ପକା ଯା ଖାଇଦେ ନଖି କାହିଁ ଗୋଟେ ସେ ପାଲଟା ନଖି ରଖି ହଉଛ ମୋ ତବିସି ମଣ୍ଡା ପ୍ରଭୁ ଯଦି କେହି ଜାଣିନାହାନ୍ତି କଥାରେ ନାଇଁ ନ ଦେଖିଲା ଲୋକ ଦେଖ ମୋ କଇଁଚ କାଢିଛି ବେକ ଆଲୋ ଆଲୋ ମୋ ନଖ ପୁଡି ଗଲା ଲୋ ମୁଁ କେଡେ ସରଗରେ ଲଗେଇଥିଲି ଲୋ ନଖ ଇଏ କି ନଖ ବା ନା ମୋ ସମୁଦୁଣି ଏ ବାହାଘରଟା ଆଗକୁ ଆସୁଛି ତ ମୁଁ ଭାବି ସମସ୍ତେ କଣ ଆଜିକାଲି ସେ ଏଡେ ଏଡେ ନଖ କରି ବୁଲୁଛନ୍ତି ମୁଁ ସେଇଥିପାଇଁ କି ଟିକେ ଲଗେଇଦେଲି ଏ ଦେଖୁନା ନାତୁଣୀ ମୋର ଲଗେଇ ଦେଇଛି ବା ଏଡିକି ଛଟିକି ନାତୁଣୀ ଯେ ମୋର କୁହନି କୁହନି ସବୁ ସେ ଚନ୍ଦେଇ ମା ଠାରୁ ଶିଖୁଛି ତମେ କୋଉ କମ ମତେ କହିଲ ଶୁଣ ସମୁଦୁଣି ଇଏ କଣ କହନ୍ତି ଯେ ଆଉ ସେ ବାଳ ସରକାର କି ନିୟମ କଲା ଯେ ସେ ସ୍କୁଲ କଲେଜ ସବୁ ବନ୍ଦ କଲା ପିଲା ତ ବସିକି ମୋବାଇଲରେ ପାଠ ପଢିଲେ ଆଉ ଯାହା ହୁଏ ଓହୋ ନଖି କଣ ଟୁ ଦ ପଏଣ୍ଟ କାହିଁ ଗୋଟେ ସେ ଇଂଲିଶ ଚୋବଉଛ କାହିଁ ସେ ଇଂଲିଶ ଚୋବଉଛ ମାଷ୍ଟରାଣୀ ମାନଙ୍କ ଆଗରେ କହି ତ ମନ ଶାନ୍ତି ହେଇନାହିଁ ଆହୁରି ଚୋବଉଛ ବସିକି ଆହୁରି ମନ ଇଂଲିଶ କହିଲେ ଅନେଇଲ ରିଟାୟାର୍ଡ ହେଲେଣି ଘରେ ବସିକି ଓଡିଆ କୁହ ହେଲା କହିବି ଯେ ଅବିକା ମୋ ବାଟିରୁ ଶୁଣି ବାହାରିବ ଅବିକା ହେଇଠି ସମୁଦୁଣି ସିଧା ସିଧା କଥା କହିଦଉଛି ବାହାଘରୁ ତମର କେତେ ଲୋକ ଆସିଲେ ଚଳିବ କହିଲ ମତେ କି କଥା ନଖି ପଚାରୁଛ ସମସ୍ତେ ଆସିବେ କଣ କଣ ସେମିତି କେମିତି ଆସିବେ ସମସ୍ତେ କେମିତି ଆସିବେ ଶୁଣୁଛ ପରା ସରକାର ରୁଲ କରିଛି ଝିଅର 25 କି ପୁଅର 25 ସମସ୍ତେ କେମିତି ଆସିବେ କେମିତି କେମିତି ଆସିବେ ମୁଁ ତ ମୋର ସମୁଦୁଣି କହୁଛି ତେମେ କାହିଁକି ମଝିରେ ଷଣ୍ଢ ପୁରଉଛ ଟୋକି ସମୁଦୁଣି କି ଦେଖିକି ଖାଲି କଣ ହେଇଯାଉଥିବ ଖାଲି ଆଉ କହିବି ଯେ ଅବିକା ପାଟିରୁ ଅଖାଡୁଆ କିନା ହେଇଠି ସମୁଦୁଣି ତମେ ଯେହେତୁ ଝୁଅ ଦଉଛ କାମ୍ପାରା ମାଜି କର ଓହୋ ନଖି କାମ୍ପାରା ମାଜି ନୁହଁ କମ୍ପ୍ରୋମାଇଜି ମୁଁ କଣ ଇଂଲିଶ ଶିଖିନି ନା ମୁଁ କଣ ଜାଣିନି ଜଷ୍ଟ ଟଙ୍ଗ ସ୍ଲିପ କରିନି ଏଇଠି ସମୁଦୁଣି ତମେ 8 ଜଣ କମେଇ ଦିଅ ମୋର 4 ଭଉଣୀ ନିହାତି ଆସିବେ ଆଉ ତାଙ୍କ ହଜବେଣ୍ଡ ଆସିବେ ମୋର 40 ଟପି ଗଲେଣି ନାଇଁ ମୋ ସମୁଦ୍ରୀ ଇଏ କେମିତିଆ କଥା ମୁଁ ମୋ ଝିଅକୁ ଗୋଡରୁ ମୁଣ୍ଡ ଯାଇ ଖଞ୍ଜିକି ଦଉଛି ତେଣିକି ମୋର କେତେ ବନ୍ଧୁ କିଏ ଫ୍ରିଜ ଦଉଛି କିଏ ଗଡରେଜ ଦଉଛି କିଏ ଟିଭି ଦଉଛି ମୁଁ ଯଦି ଏମିତି ସମସ୍ତଙ୍କୁ କାଟିଦେବି ଆଉ କିଛି ମିଳିବ ଟି କି ଅବାଗିଆ କଥା ଗୁଡା କହୁଛ ବା ଏଗୁଡା କି ଫାଡାମି କଥା ଗୁଡାକ ଯଉଥିବ କୋଉଠି ଲୋକ କମିଲେ କୋଉଠି ଯଉଥିବ କମେ କାହିଁ ମୁଁ ଜାଣିନି ତ ତମେ କଣ ମାଗି ଯାଇ ଆଣି ଝିଅ ବାହାଘର କରୁଛ ନା କଣ ମୁଁ ସେ କଥା ଜାଣିନି ତମେ 8 କମାଅ ନାଇଁ ସେମିତି ହବନି ଆମେ ବନ୍ଧୁ ମାନଙ୍କଠୁ ଜିନିଷ ଆଣି ବାହାଘର କରୁଛୁ
ତ ଆମର ସମସ୍ତେ ଆସିବା ନିହାତି ଦରକାର। ନା ହେଇପାରିବନି, ସେମିତି ହବ, ନା ହେଇପାରିବନି। ସେମିତି ହବ। ଏଇଠି ସମୁଦୁଣି ତମେ ଝିଅ ବାଲା ପୁଅ ବାଲାର କଥା ମାନିବାକୁ ବାଧ୍ୟ। କଣ କହିଲ ସମୁଦ୍ର? ଝିଅ ବାଲା ଘର ପୁଅ ବାଲା ଘର କଥା ମାନିବାକୁ ବାଧ୍ୟ? ଠିକ କହିଲ ସମୁଦ୍ରଣୀ। ଆଜି ଜାଣିଗଲି ଝିଅ ବାଲାଙ୍କର ମାନ ନାହିଁ, ସମ୍ମାନ ନାହିଁ, ଇଜ୍ଜତ ନାହିଁ, ମତ ବି ନାହିଁ। ଅଛି, ସବୁ ଅଛି, ସବୁ ଅଛି ସମୁଦୁଣି। ବସ ସେଠି। ଏଇଠି ସମୁଦୁଣି କାନ ଖୋଲି ଶୁଣି ଦିଅ, ତମର 8 ଜଣକୁ କାଟିବା କଥା କାଟ, ନହେଲେ ଏ ବାହାଘର ଏଇଠୁ ବନ୍ଦ। ବୁଢା ବୁଢା କୋଉଠି ଏଇଠି ବସିଥା, ଟୋକି ସମୁଦୁଣିକି ଅନେଇଥା। ଏଇଠି ସମୁଦ୍ରଣୀ ଆଉ ବାଳକୁ ସମୁଦ୍ରଣୀ ଏଇଠି ରଖିନାନି। ତମେ ତମର ଯଦି କମଉଛ କମାଅ, ନହେଲେ ମୋ ତରଫରେ ବାହାଘର ବନ୍ଦ। ଏଇଠି ସମୁଦୁଣି ସମୁଦୁଣି ସମୁଦୁଣି। ସରକାର କି ନିୟମ କଲା ଯେ ମୋ ପୁଅ ବାହାଘର ତ ବନ୍ଦ କଲା, ମୋ କେତେ ନା କେତେ ଭଳି ସମୁଦୁଣି ବି ଗଲା।